फर्स्ट ऑफ़ ऑल मोर मामार बॉन्डिंग आम होल इंडस्ट्री समस्त जानते कि मुझे रिकॉर्डिंग हेला शूट हेला कि स्टेज शोज हेला सबुटी मामा सहित ही जाए शी इज काइंड ऑफ़ माय बेस्ट फ्रेंड 4 वर्ष रही से भजन प्राय शुणी 40-50 भजन शिखेला 6 वर्ष बेलू से लीड सिंगर रे भजन गाला मुझे एक्चुअली बाहर पूर्व ए फैमिली सहित अटैच्ड बर्षे 2 वर्ष नुह लाइक बहुत बर्षर गोटे रिलेशनशिप मैं कभी बतलाता नहीं पर अंधेरे से डरता हूँ मैं माँ जी 10 मास 10 दिन आमको गर्भरे रखी जन्म दिए सी हेउछि आमर माँ निजे न खाई ता पिला पई खाइबा साइति रखे सी हेउछि आमर माँ आमर तो छुट्टी अछि दरमा भी अछि हेले ना तार अछि छुट्टी ना तार अछि दरमा कुह तार ना सी हेउछि आमर माँ टिके डेरी हेले से फोन करे खाइछु कि ना से पचारे राति राति धरे जगे कि बसे गाड़ी शब्द सुनले दौड़ी आसे सी आउ केही नुहे सी हेउछि आमर माँ हेलो फ्रेंड्स मु मुक्ता माँ पाई तो ये सारा दुनिया हेले आज आम सेलिब्रेट करछे मदर्स डे आज आम एभली किसी माँ मान भेटा जो मैंने निजर सैक्रिफाइस बल निज पा सेलिब्रिटी बनई देते तेब आउ कहीं डेरी कर चलते जावा भेटा से माँ मान सो आज आम आसिक पहुँची जाइ म्यूजिक डायरेक्टर असद निजाम सर घर सो चलते जावा इंटराक्ट कर सारों सहित और मदर सहित आंटी नमस्कार सर नमस्कार सो आज मदर्स डे स्पेशल सर आप कौन प्लानिंग कर आंटी सेमती किसी ना कि मुझे किसी रोसे वोसे आगे कै कर ये ना माँ सब आमको खाइबा दे आस खाइबा मैंने माँ हाथ रू मुझे 10 स्टैंडार्ड जाए खाई आसी हाथ में खाऊ नी हाथ खाई आोसे तो से के दिए से जहाँ रोसे करा ही खाइब सो आंटी आप सार तो पिला बेलू ही जान मानते सहित ही आप जड़ित अच्छा तो आम सहित एमती किसी इनसीडेंट सेयर करंतु कि सर पिला बेले केमि थिले बहुत इनोसेंट थिले या फिर दुष्टामी कर थिले नहीं से तो बहुत दुष्ट थिला इनोसेंट भी अच्छे किन दुष्ट बहुत थिला से एबे भी सेमते गोटे तार जिद्दी तार गोटे जिद्दिया से निजो कथा निजे रखिबो का कथा मानिबो नै अरे से जहा भी करी जी ता बापा को येरे भी करी नै कि का ये करनी से निजे गोडरे निजे ठिया हि जी अच्छा म्यूजिक इंडस्ट्री प्रति माने केबे ठो इंटरेस्ट असला माने आपण केमिति जानि पल्ले कि से म्यूजिक इंडस्ट्री भलो कर परबे से प्लस 2 पढला परे तापर कहला आ मु पढिबे नै ता बापांकर इच्छा थिला कि से तांको बापांकर चाकरीटा करू बोली किंतु तार कहला मते शीघ्र एबे प्लस 2 पास के त अल्प वयस रे मु चाकरी करबि नै तापर बापा कहले तालो तू कोन करबु ना आउ किछि कहि पारलनि तथा बापा कहले तू ताले गिटार सिखिबु ना हां ताले से मु बारक सार पर गिटार सिखला तबर भलो कला गिटार रे सार कहले सु मेलोडी वाला बे आसीले तांगा पाखु कहले ये भलो करू छी तांकु नियो बोली सेटु तार मेलोडी प्रोग्राम करी करी अभ्यास हला तापर नीचे घरे पुनी कंप्यूटर आनी की नीचे ता म्यूजिक सिखला आस्ते आस्ते से कला सब जिंस सर अपन को इंस्पिरेशन बोली कहक भाबंदी लाइक मोर माने फर्स्ट प्रथम इंस्पिरेशन होची मो बापा तांकु माने आम घर सब म्यूजिक सब बड़े आगु चले सब सीटिंग विटिंग मुझे पिलादिन सान बेलू देखी आसीचे से मैंने इन्स्पायर हो म्यूजिक प्रति सर जमी आप कहले कि आपको फादर आप इन्स्पिरेशन बोली तो सी आपके हेल्प कर लाइन में रही हाँ से मैंने आरंभ जो सीटिंग देखी आसी मुझ आरंभ फर्स्ट मोर सीरीयल गोटे कली म्यूजिक कंपोजिशन से रहस्य सीरीयल डीडी 1 आगे आसाला तो बापा ही मत कही कर कर मोर आरंभ हो कौन होता ना से इनसीडेंट मु कंपोजिशन दे मत कर मोर है फास्ट नुआ मुझे ये ना है बापा कहले हाँ ठीक अच्छे मुझे करदे मुखड़ा तू अंतरटा कर सी मुखड़ा कले मु अंतर कंपोजिशन कली तापर जाकिड होता ये वाला मोर है से बहुत ट्राए कल कमी कंपोजिशन नुआ नुआ जाणी जर्नी स्टार्ट आंटी अवदान रही आंटी अवदान कौन आंटी सब से हूँ बापा फैन
ପୁରା ଟ୍ରୁ ଟ୍ରୁ ଫ୍ୟାନ୍ ବାପାଙ୍କ ତାଙ୍କ ଲିରିକ୍ସ ଇଏ ହେବ ଏବେ କେଉଁ ମାନେ ସେ ଶୁଣିବା ଆରମ୍ଭ କରିଛନ୍ତି ମୋ ଗୀତ କିନ୍ତୁ ଆଗରୁ ସେ ସବୁବେଳେ ବାପାଙ୍କୁ ଏଇ ଗୀତ ଶୁଣେ ସାର୍ ଆପଣଙ୍କ ଗୀତ ଯେମିତି ଦର୍ଶକଙ୍କ ମନକୁ କିଣିନି ସେମିତି ଆପଣଙ୍କ ୱାଇଫ୍ଙ୍କର ମତାମତ କ'ଣ ସିଏ ତାଙ୍କୁ ଆପଣ କିଣିପାରୁଛନ୍ତି ନା ନାହିଁ ତାଙ୍କ ମନକୁ ମନ କ'ଣ ଗୀତ ସେ ଆଗରୁ କ'ଣ ହେଉଥିଲା ନା ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଯେଉଁ 2012-13 ମୁଁ ଷ୍ଟାର୍ଟ କଲି ମ୍ୟୁଜିକ୍ ଭିଡ଼ିଓ କରିବା କି କମ୍ପୋଜ୍ ସେଗୁଡ଼ା ତାଙ୍କର ମୁଣ୍ଡରେ ପଶୁନଥିଲା ମୁଁ ଟିକେ ମାନେ ମୁଁ କ୍ରିଏଟିଭିଟି ଦେଖିବା ଚକରେ ବହୁତ 3-4 ବର୍ଷ ସେ ଯାହା ବି ଗୀତ ଶୁଣୁନଥିଲେ ଏବେକୁ ହେଇଗଲା କିଛି 2017-18 ଯେଉଁଠୁ ମାନେ ଗୀତ ହିଟ୍ ହେବା ଆରମ୍ଭ ହେଲା ସେବେଠୁ ତାଙ୍କ ଗୀତ ଗୁଡ଼ା ପସନ୍ଦ ହେଉଛି ତାଙ୍କୁ ଟିକେ ଓଡ଼ିଆ ଷ୍ଟାଇଲର ଟିକେ ଓଡ଼ିଆ ଛୁଙ୍କର ଗୀତ ତାଙ୍କୁ ଭଲ ଲାଗେ ମାନେ ଖାଲି ୱାଇଫ୍କୁ ନୁହଁ ମାଆକୁ ବି ତ ସାର୍ ମଦର୍ସ ଡେ ସ୍ପେଶାଲ ଆଣ୍ଟି ଏଠି ଅଛନ୍ତି ତ ଗୋଟେ ଗୀତ ତ ଯେମିତି ହେଲେ ଆଣ୍ଟିଙ୍କ ପାଇଁ ହଁ ମାଆ ପାଇଁ ମାଆକୁ କ'ଣ ଆମେ ଦେଇପାରିବୁ ମାଆ ତ ସବୁ ଆମକୁ ଦେଇ ଆସିଛି ଆଉ ଆଗକୁ ବି ଦେଇଥିବୁ ଦଉ ଚାଲିଥିବ ସେଇ ଭଲ ପାଇବା ସେଇ ହଁ ଯେହେତୁ ଗୋଟେ ଗୀତ ହିଁ ଗାଇକି ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ଆଉ ଟିକେ ସ୍ପେଶାଲ ଟିକେ କରିବା ଟିକେ ଗିଟାର ଗିଟାରରେ ଦେଖିବା ସ୍ପେଶାଲି ଯେହେତୁ ଆମେ ଏଠି ଆସିଲୁ ଏତେ ଭଲ କନ୍ଭର୍ସେସନ୍ କରିପାରିଲୁ ଆପଣଙ୍କ ସହିତ ତ ତାରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଆମେ ଗୋଟିଏ ଛୋଟିଆ ଗିଫ୍ଟ ଆଣିଛୁ ମାଆଙ୍କ ପାଇଁ ଧନ୍ୟବାଦ ବହୁତୁ ତେବେ ଆପଣମାନେ ଦେଖିଲେ ଆମେ ଅଶୋକ ସାର୍ଙ୍କ ଘରେ କେତେ ବଢ଼ିଆ ଭାବରେ ମଦର୍ସ ଡେ ସେଲିବ୍ରେଟ୍ କଲେ ତେବେ ଯିବା ଆମେ ନେକ୍ସଟ ସେଲିବ୍ରିଟିଙ୍କ ଘରକୁ ଏବଂ ଦେଖିବା ସେମାନେ କେମିତି ମଦର୍ସ ଡେ ସେଲିବ୍ରେଟ୍ କରୁଛନ୍ତି ସୋ ଆଜି ଆମେ ଆସିଯାଇଛୁ ତାରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ ଦେଖିବା ପାଇଁ କି ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି ମଦର୍ସ ଡେ ଓକେ ସିଓର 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 ମାମା ଗୁଡ ଅଛ ମାମା ଆସିଲୁ ଟିକେ ଆଣ୍ଟି ନମସ୍କାର ଆମ ସାଙ୍ଗରେ ମା ବହୁତ ସେଲିବ୍ରେଟ୍ କରିବା ଧନ୍ୟବାଦ ଆୟୁଷ୍ମତି ହେବ ତେବେ ଆସ ମିଶିଙ୍କ ସହ କଥା ହେବ ସିଓର ସୋ ଜାଗୃତି ମ୍ୟାମ୍ କେମିତି ଅଛନ୍ତି ହାଏ ପ୍ରଥମ ତ ଭିୟର୍ସ ମାନଙ୍କୁ ମୋର ନମସ୍କାର ଆଉ ଆଇ ୱିଶ୍ ୟୁ ଅଲ୍ ଅ ଭେରି ହାପି ମଦର୍ସ ଡେ ଆଜ୍ ୟୁ କ୍ୟାନ୍ ସି ମୋ ପାଖେ ମୋ ମାମା ଅଛି ସୋ ମଦର୍ସ ଡେ ପାଇଁକି ମୁଁ ବେଶୀ କିଛି କହିବିନି ୱିଲ୍ ସି ଇଟ୍ ଥ୍ରୁ ସୋ ଆଜି ମଦର୍ସ ଡେରେ ସ୍ପେଶାଲ କ'ଣ ଆପଣ କରୁଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ମୋର ମାମାର ବଣ୍ଡିଂ ଆମ ହୋଲ୍ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି କି ମୁଁ ଯେଉଁଠି ରେକର୍ଡିଂ ହେଲା ସୁଟ୍ ହେଲା କି ଷ୍ଟେଜ୍ ଶୋଜ୍ ହେଲା ସବୁଠି ମାମା ସହିତ ହିଁ ଯାଏ ଆଇ ଏମ୍ ମୋଷ୍ଟ କମ୍ଫର୍ଟେବଲ୍ ୱିଥ୍ ହର୍ ସେଥିପାଇଁ କି ତା କମ୍ପାନୀ ହେଲେ ମୋତେ ବେଶୀ ବେଟର୍ ଲାଗେ କେଉଁଠି ପରଫର୍ମ କରିବାକୁ ହେଲେ କି ତା ଓପିନିଅନ୍ ଦରକାର ଥାଏ ମୋତେ କେଉଁଠି ଷ୍ଟେଜ୍ ପରଫର୍ମାନ୍ସ ହେଲା କି ଏନିଥିଙ୍ଗ ରିଗାର୍ଡିଂ ମାଇ ଆଉଟଫିଟ୍ ଅର୍ କିଛି ବି ତେଣୁ କରିକି ସମସ୍ତେ ଇଣ୍ଡଷ୍ଟ୍ରିରେ ଜାଣନ୍ତି ମୁଁ ଯୁଆଡ଼େ ଯାଏ ମାମା ସହିତ ଯାଏ ଆସେ ସି ଇଜ୍ କାଇଣ୍ଡ ଅଫ୍ ମାଇ ବେଷ୍ଟ ଫ୍ରେଣ୍ଡ ସୋ ମାଆଙ୍କୁ ମୁଁ ପଚାରିବାକୁ ଚାହିଁବି କି ଲାଇକ୍ ଜାଗୃତି ମ୍ୟାମ୍ଙ୍କୁ ଆପଣ ପିଲାଟି ବେଳୁ ଲାଇକ୍ ତାଙ୍କ ସହିତ ଲାଇକ୍ ଆଟାଚ୍ଡ ଅଛନ୍ତି ସୋ ସିଏ ପର୍ସନାଲ ଲାଇଫ୍ରେ କେମିତି ସେ ଯାହା କହିଲା ପୁରା ସେଇଆ ତା ଆମର ମାଆ ଝିଅ ଯେତିକି ଆଉ ମାନେ ବନ୍ଧୁ ବେଷ୍ଟ ଫ୍ରେଣ୍ଡ ହିଁ ଆମେ ଦୁଇ ଜଣ ଆଉ ଯାହା ଦିନଯାକର ତା'ର ହେଇଥାଏ ସେ ସମସ୍ତେ କହିବ ମୋର ଦିନଯାକର ଯାହା ହେଇଥିବ ପ୍ରୋବ୍ଲେମ୍ ବାପାଙ୍କ ସାଙ୍ଗରେ ଘରେ ସବୁ ତା ସହିତ ସେୟାର କରେ
କରିଦେଲା ପରେ ମନ ହାଲକା ହେଇଯାଏ। ତ ମ୍ୟୁଜିକ ଲାଇନ୍ରେ ଇଣ୍ଟରେଷ୍ଟ ଅଛି ବୋଲି କେବେଠୁ ଆପଣ ଜାଣିପାରିଲେ ଲାଇକ୍ ଜାଗୃତି ମ୍ୟାମଙ୍କର ଇଣ୍ଟରେଷ୍ଟ ଅଛି? ଜାଣିପାରିଲି ସେ ଆମେ ସମସ୍ତେ ସତ୍ୟ ସେବା ଡିବଟି ପାରାଦ୍ୱୀପରେ ଥିଲାବେଳେ ମୁଁ ତାକୁ ନେଇକି ଭଜନ ଯାଏ। 4 ବର୍ଷର ହେଇଥିଲା ସେ ଭଜନ ପ୍ରାୟ ଶୁଣି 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 40-50ଟା ଭଜନ ଶିଖିଯାଇଥିଲା। 6 ବର୍ଷ ବେଳକୁ ସେ ଲିଡ଼୍ ସିଙ୍ଗର୍ରେ ଭଜନ ଗାଉଥିଲା। ମାନେ ସତ୍ୟସେବାଙ୍କ ଜନ୍ମଦିନରେ ଯେଉଁଠି ପୁରା ହୁଇକି ଯାଏ ମାନେ ଯେମିତି ଅଡ଼ିସନ୍ କରିନିଅନ୍ତି ସେଥିରେ ଇଏ 2ଟା ଜାଗା ତା ପାଇଁ ନିଶ୍ଚୟ ଥିବ। ତେଣୁ ସେଇଠୁ ଜାଣିଲୁ ଯେ ବାବାଙ୍କର ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି। ମୋର ପ୍ରବଳ ଇଚ୍ଛା ଥିଲା ବି। ଦେନ୍ ମୁଁ କହିବାକୁ ଚାହିଁବି କି ଆପଣଙ୍କୁ ସପୋର୍ଟ କିଏ ବେଶୀ କରନ୍ତି ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରୁ, ଲାଇକ୍ ଆପଣଙ୍କ ଫାଦର ୟା ଫେର୍ ମଦର କିଏ ବେଶୀ ସପୋର୍ଟ କରନ୍ତି? ମାନେ ସପୋର୍ଟିଭ୍ ତ ସେମିତି ମାମା ବାପା ଭାଇନା 3 ଜଣ ହିଁ, ବଟ୍ ବେଶୀ ଗୀତପ୍ରିୟ ହେଉଛି ମାମା, ଆଉ ସାଇଡ୍ ବାଇ ସାଇଡ୍ ମୋ ଭାଇନା ବି। ସିଏ ଗୋଟେ ମାନେ ବହୁତ ଭଲ କ୍ରିଟିକ୍ କହିପାରିବି ମୁଁ ମୋ ପାଇଁକି, ବିକଜ୍ ମୋର କିଛି ନୂଆ ଗୀତ ଆସିଲା କି କିଛି ଶୋରେ ପର୍ଫର୍ମାନ୍ସ ଦେଖିଥିବ ତ ସିଏ ଆଗେ ତା'ର ଅନେଷ୍ଟ ରିଭ୍ୟୁଟା ଦେବ କି କେମିତି ମୁଁ ପର୍ଫର୍ମ କଲି, କି କେତେ ବେଟର ହେଇପାରିଥାନ୍ତା, କି ଏଇ ଗୀତରେ କିଏ ଭଲ ଲାଗିଲା, କି ଆଉ କିଏ ବେଟର କରିପାରିଥାନ୍ତି। ମ୍ୟାମ୍ଙ୍କୁ ମୁଁ ପଚାରିବାକୁ ଚାହିଁବି କି ମାମାଙ୍କ ସହିତ ଏମିତି କିଛି ଗୋଟେ ମେମୋରି ଥିବ ଯେଉଁଟାକି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ, କିଛି ଇମୋସନାଲ ମୋମେଣ୍ଟ? ମେମୋରିଜ୍ ତ ଅନକାଉଣ୍ଟେବୁଲ ମେମୋରିଜ୍ ତା ସାଙ୍ଗରେ ସବୁବେଳେ, ଯେହେତୁ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ ଏକା ସାଙ୍ଗେ ସବୁ ସିଚୁଏସନ୍ସରେ। ତ ରିସେଣ୍ଟଲି ଯେମିତିକି ମାମାର ବର୍ଥଡେ ଗଲା ଏବେ, ତେଣୁ କରିକି ତା ବର୍ଥଡେରେ ମୁଁ ଏକ୍ଜାମ୍ ଚାଲିଥିଲା ତ ମୋର ଆସିବାର କିଛି ଚାନ୍ସ ନଥିଲା। ତାପରେ ମୁଁ ବହୁତ ଭାବିଲି, ମୁଁ କହିଲି 7 ବର୍ଷ ଏଇ ଲାଷ୍ଟ 2-3 ବର୍ଷ ହେଲାଣି ବର୍ଥଡେରେ ଥାଏ, ତ ମୁଁ କହିଲି କ'ଣ କରିପାରିବି ବର୍ଥଡେରେ, ଏଥରକ ମୁଁ ତ ଯାଇପାରିବିନି ଆଉ ଭାଇନା ବି ନାହିଁ ତ ତାକୁ ଭଲ ଲାଗିବନି କେବେ। ମୁଁ କହିଲି ମୋର ଏକ୍ଜାମ୍ ଥାଏ ତା ନେକ୍ସଟ ଡେ ପୁଣି ଇମିଡ଼ିଏଟଲି, ମୁଁ କହିଲି କ'ଣ ପ୍ଲାନ୍ କରିବି। ତାପରେ ହଠାତ୍ ଭାବିଲି ଏକ୍ଜାମ୍ ସରିଲା ଯାଉଛି କଟକ, ତ ଅଧଘଣ୍ଟା ଘଣ୍ଟେ ରାସ୍ତା, ମୁଁ ଯାଇ ଦେଖା କରିକି ପଳାଇ ଆସିବି। ତ ମୁଁ ତାକୁ ସରପ୍ରାଇଜିଂଲି ଆସିଥିଲି ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ ତାକୁ ତାକୁ କିଛି ଜଣେଇନି, ତା ଫୋନ୍ ବି ଉଠାଉନଥିଲି ସକାଳୁ ମୁଁ। ତ ସେ ବ୍ୟସ୍ତ ହେଉଛି କି କ'ଣ ଗୋଟେ ହେଇଗଲା, କାହିଁ ଫୋନ୍ ଫୋନ୍ ଉଠାଉନି, କ'ଣ ଅସୁବିଧା ହେଲା, ଏକ୍ଜାମ୍ ମୋତେ ବହୁତ ଖରାପ ହେଇଛି ଏଥିପାଇଁ କଥା ହେଉନି। ସେଠୁ ମୁଁ କିଛି କଲ୍ ନ ଉଠାଇକି ଡାଇରେକ୍ଟ ଆସିକି ଏଇଠି ଘରେ ଆସି ବେଲ୍ ମାରିଲି। ତାପରେ ସି ୱାଜ୍ କମ୍ପ୍ଲିଟଲି ସରପ୍ରାଇଜ୍, କିଛି ବୁଝିପାରୁନଥିଲା, କହିଲା କି ସତରେ ଆସିଛି ନା ମୁଁ ଭାବୁଛି ଏମିତି। ତାପରେ ବହୁତ ଖୁସି ହେଲା, ତାପରେ କେକ୍ ୱେକ୍ କଟିଂ ହେଲା। ତ ଏମିତି କିଛି କିଛି ଛୋଟ ଛୋଟ ଇମୋସନାଲ ମୋମେଣ୍ଟସ୍ ଅଛନ୍ତି, ଯେହେତୁ ମୁଁ ତାକୁ ଆସି ସରପ୍ରାଇଜ୍ ଦେଇଛି, ଏତେ ଖୁସି କରେଇ ଦେଇଛି ସେଦିନ, ସେଥିପାଇଁ ମୋର ନେକ୍ସଟ ସନ୍ଡେ ପୁଣି ମୁଁ ପ୍ରାୟ ସାଟର୍ଡ଼େ ସନ୍ଡେ ଘରକୁ ଆସେ, ସନ୍ଡେ ଆସିବାର ଚାନ୍ସ ନଥିଲା ଏକ୍ଜାମ୍ ପାଇଁ। ତ ମୋତେ ନ ଜଣେଇକି ମାମା ବାପା ପଳାଇ ଆସିଛନ୍ତି ମୋତେ ଦେଖା କରିବା ପାଇଁକି, ମୁଁ ବି ସେଇ ଚିକେନ୍ ସେଇ ଚିକେନ୍ ନେଇକି ମୋ ପାଇଁ ଆସିଥିଲି। ହଷ୍ଟେଲରେ ସନ୍ଡେଜ୍ ଭଲ ଖାଇବା ନଥିବ ତ ଖାଏନି, ହଷ୍ଟେଲରେ ମୁଁ ଜାଣିଛି ମାଛ ହେଇଛି ସେ ଆଜି ଖାଇବନି, ମୁଁ ଚିକେନ୍ କରିକି ତାକୁ କିଛି ନ କହିକି ସିଧା ତା ପାଖେ ଯାଇକି ପହଞ୍ଚାଇଥିଲି, ତା ବାପାଙ୍କର ମୋର ଯାଇକି ପହଞ୍ଚାଇଥିଲୁ। ସେ ବି ଆଶ୍ଚର୍ଯ୍ୟ ହେଲା, କ'ଣ କାଲି ମୁଁ ଯାଇଥିଲି ତୁ ପୁଣି ଆଜି ପଳାଇ ଆସିଲୁ, ଚିକେନ୍ କରିଛି କାହା ପାଇଁ, ସେ ତ ତୋରି ପାଇଁ ହେଇଥିଲା, ତେଣୁ ମୁଁ ତ ଖାଇବି କେମିତି ଭଲ ଲାଗିବ, ତତେ ସେଥିପାଇଁ ସିଧା ଦେବାକୁ ପଳାଇ ଆସିଲି। ମୋତେ ଖାଲି ଦେଖା କରିବା ପାଇଁକି 5-10 ମିନିଟ୍ ପାଇଁକି ସେ ଏକ୍ଜାମ୍ ଟେନସନ୍ ଭିତରେ ମୁଁ ଥାଏ, ସେମାନେ ଦେଖା କରିବାକୁ ଦେଖା କଲୁ ଦେଲୁ, ସେ ପୁଣି ପଢ଼ିବା ପାଇଁ ବି ସାଙ୍ଗେ ସାଙ୍ଗେ ପଳାଇଲା, ଯେଉଁଟାକି ଆମେ ଠିଆ ହେଲେ ତାର ଟାଇମ୍ ୱେଷ୍ଟ ହେବ, ହଉ ତୁ ନେଇକି ଯା, ପରୀକ୍ଷା ବହୁତ ଭଲ ହେବ ଯା କାଲି। ତା ପରଦିନ ଏକ୍ଜାମ୍ ଥିଲା, ଆଜି ୟୁଜୁଆଲ୍ ଭଲ ହେଇଥିଲା। ଡେଫିନେଟଲି ଆମେ ବହୁତ ଭଲ ବଣ୍ଡିଂ ଦେଖୁଛେ ଏଠି ମା ଝିଅଙ୍କର, ବହୁତ ହି ଭଲ ଲାଗିଲା ଜାଗୃତି ମ୍ୟାମ୍ ଆପଣଙ୍କ ସହିତ କଥା ହେଇକି ଆଉ ମାମାଙ୍କ ସହିତ କଥା ହେଇକି। ସୋ ଆମେ ଗୋଟେ ଛୋଟିଆ ଗିଫ୍ଟଟେ ନେଇକି ଆସିଛୁ ଯେଉଁଟାକି ଆମେ ଦେବାକୁ ଚାହିଁବୁ ତାରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ। ଥ୍ୟାଙ୍କ ୟୁ ତାରଙ୍ଗ ମ୍ୟୁଜିକ୍ ଟିମ୍, ତାରଙ୍ଗ ମ୍ୟୁଜିକ୍ର ସମସ୍ତ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ ମଦର୍ସ ଡେରେ। ହାପି ମଦର୍ସ ଡେ ଟୁ ଅଲ୍ ମଦର୍ସ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆପଣ ସମସ୍ତଙ୍କ ଫେଭରେଟ୍ କୁଲଦୀପ ସାର୍ଙ୍କ ଘରେ। ସୋ ଚାଲନ୍ତୁ ଦେଖିବା କେମିତି ସେ ସେଲିବ୍ରେଟ୍ କରୁଛନ୍ତି ଆଜିର ମଦର୍ସ ଡେ। ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍। ସୋ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି କି ମଦର୍ସ ଡେ ସ୍ପେଶାଲ ଆଜି ସ୍ପେଶାଲ କ'ଣ ହେଉଛି? ସ୍ପେଶାଲ ମୁଁ କହିବି କି ଗୋଟେ ଦିନଟାକୁ ମୁଁ ସ୍ପେଶାଲ ମାନେନି କି ଏମିତି ମଦର୍ସ ଡେ ବୋଲି ଆଜି ମାଆଙ୍କୁ ରେସ୍ପେକ୍ଟ କରିବା କି ଭଲ ପାଇବା ସେଇଟା ମୁଁ ମାନେନି। ମୁଁ ଭାବେ କି ପ୍ରତିଦିନ ଆମର କର୍ତ୍ତବ୍ୟ ଅଛି ମାଆଙ୍କ ପ୍ରତି ଆଣ୍ଡ ବାପା ମାଆଙ୍କ ପ୍ରତି ସବୁବେଳେ ରହିବା ଦରକାର, ଆଣ୍ଡ ସବୁଦିନ ହିଁ ସେଇ ରେସ୍ପେକ୍ଟଟା ଦେବା ଦରକାର, ଆଣ୍ଡ ପ୍ରତିଦିନ ହିଁ ସେଲିବ୍ରେଟ୍ କରିବା କଥା ମୋତେ ସ୍ପେଶାଲ ମଦର୍ସ ଡେ ସ୍ପେଶାଲ ହେବା କଥା। ଯେମିତି ଆମେ ରୁଟିନ୍ ଲାଇଫ୍ରେ ଯେମିତି ସକାଳୁ ଉଠିଲେ ମାଆଙ୍କ ସହିତ କଥାବାର୍ତ୍ତା ହଉ କି ମାଆଙ୍କୁ ଭଲ ପାଇବା ଦେବା ହଉ କି ତାଙ୍କଠୁ ଭଲ ପାଇବା ନେବା ହଉ, ସୋ ଏଭ୍ରି ଡେ ଇଜ୍ ଫର୍ ମି ଇଜ୍ ଲାଇକ୍ ମଦର୍ସ ଡେ। ସୋ ମୋ ମାଆ ବି ମୋ ପାଖରେ ଅଛନ୍ତି, ସୋ ଆଉ ତ ମୁଁ ସେଇଆ କହିବି କି ଏଭ୍ରି ଡେ ଇଜ୍ ସ୍ପେଶାଲ ଫର୍ ମି ୱେନ୍ ସି ଇଜ୍ ୱିଥ୍ ମି। ସୋ
माँ को मुझे पचार चाहिए कि कुलदीप सर को आप पाटी बेलू लाइक ताकू ही आप बड़ कर सो सी पर्सनाल लाइफ रे केमी प्रोफेसनाल लाइफ रे केमी लाइक बाहर आम जमी देखु से घर भी सेमती ना अलग पर्सनालीटी बहुत साइनेचर बेस कथा हुए इंट्रोवर्ट जब भी छाड़दे एल एंड करा इंजीनियर गोटे आड़ देढ़ वर्ष तीन वर्ष दीटा जगार जब कर छाड़देला बम्बे भी जब कर म्यूजिक तो से जन्म ही बोध हुए साढ़े चार कोटी ओडिया ताको आज बहुत भल पाँच मुझे बहुत खुशी गर्वित माँ गोटे मुझे मोर भी बोटी भी पाई बहुत खुशी पुओ बो पाई बहुत खुशी भगवान बोधे गोटे एत खुशी देवेनि बोली दुख टे जाऊ बर्तमान अच्छी खुशी सीता मैम को मुझे पचार चाहिए कि लाइक कुलदीप सर मामा आपण मामा लाइक आपड़ डिफरेनसीएट करते कि भितर या दिज को सम्मान भावते मुझे कौन से डिफरेन्स फिल करनी बिकज मुझे कि एक्चुअली बाहर पूर्वर ए फैमिली सहित अटैच्ड बर्षे दु बर्षर नुहे लाइक बहुत बर्षर गोटे रिलेशनशिप एंड मुझे आंटी भी डाकुली से सी मत अलरेडी झीओ बोली एक्सेप्ट कर सारी बोहू बोली एक्सेप्ट कर सारी मोर से गोटे मानते मुझे मुझे बहुत छोटो थी तो मोर से हे तो मुझ मुंड को आसनी बट तर से बिलीफटा थी कि ये मो बहू हम सो तो मो रिलेशनटा मामा सांगे इज लाइक बहुत स्ट्रंग एंड आम बहुत जिनस मैंने जोटा मो हस्बैंड को सहित भी शेयर करे नी बहुत टाइम एंड बहुत कथा मुझे जोटा सहित शेयर करे सो मुझे कौन सी डिफरेन्स फील करनी बिटवीन माय मदर एंड मदर इन लॉ से जो इन लॉ वर्डटा मुझे सब कहे कि शाशु मत कह आपो माँ आपण झील सर समस्ते जानते कि आपण गीतर आपण समस्ते बहुत बड़ बड़ फैन अच्छा सो आपण लाइक जितने फैमिली या फिर पर्सनल लाइफ रे किसी प्रॉब्लम हुए आपर इफ्सिता मैम हूँ कि आंटी हूँ जदि कि रागी जाती अपसेट हो जाती आप गीत गाई मना ना सेमती बिल्कुल भी हुए नहीं आम सिंगर बोली सब बाबा गीत गाई मन देखा हाँ एमती बहुत टाइम कि मुझे जो गाई गीतटा मुझे पठे दिए कि लिंकटा हो कि गीतटा पठे दिए कि दिस इज फॉर यू बट गाय की केबे सॉल्व हुए नहीं झगड़ाटा एस्पेशली तो वाइफ को सहित मन या पड़ी था एंड सेम गोज विथ माय मदर सी रागी गोटे दिन टी कथबार्ता बंद हो जाए बट एंड ऑफ द डे आम पुणी ठीक ठाक हो जाए सो टे मन या पड़े मत कुलदीप सर को पाखक आसत मदर्स डे सो कंठर गोटे सुंदर गीत न शुणिले तो हेनी सो डेफिनेटली आम शुणा चाहिए गोटे गीत मैं कभी बतलाता नहीं पर अंधेरे से डरता हूँ मैं माँ यूं तो मैं कुछ कहता नहीं तेरी परवाह करता हूँ मैं माँ तुझे सब है पता है ना माँ तुझे सब है पता मेरी माँ मेरी माँ मेरी माँ देन उपशिता मैम को भी तो आम छाड़ी पारानी सी भी निश्चय गोटे गीत गाइबे मदर्स डे स्पेशल पाई तू कितनी अच्छी है तू कितनी भोली है प्यारी प्यारी है ओ माँ ओ माँ ओ माँ ओ माँ बहुत ही भल लगला सर आपण सहित कथा है आम गोटे गिफ्ट आनीचु तारंग म्यूजिक टीम तरफ रु जोटा कि मुझे चाहिए आपन को दबापाई स्पेशली एटा माँ को पाई तारा छुआ ओ माँ दर्शक
ବନ୍ଧୁ ଆପଣମାନେ ଦେଖିଲେ କେମିତି ସେଲିବ୍ରିଟିଜ୍ ମାନେ ସ୍ପେଶାଲ ୱେରେ ସ୍ପେଶାଲ ମଦର୍ସ ଡେକୁ ସେଲିବ୍ରେଟ୍ କଲେ। ହେଲେ ଆହୁରି ବହୁତ ସାରା ସେଲିବ୍ରେସନ୍ସ ଦେଖିବା ବାକି ଅଛି, ହେଲେ ବର୍ତ୍ତମାନ ଟାଇମ୍ ତ ଇସାରା ଦେଲାଣି, ଏବେ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ସୋ ବାକି ସେଲିବ୍ରେସନ୍ସ ଆମେ ଦେଖିବା ନେକ୍ସଟ ଏପିସୋଡ଼ରେ।